गुड मॉर्निंग ऑल ऑफ यू मु शुभश्री स्वागत करछि मो चैनल को जार ना है शुभश्री रियल ब्लॉग गोटे फ्रेश वीडियो को आपन को स्वागत। केमती अछंदी आशा करछि आपन माने बहुत भलरे थिबे मु भी बहुत भलरे अछि। आसी काले देखिबा कते नाम कोन 160 ना अछि केते कोन नाम 160 हेडे से स्टैंड टा केते 80 टका आ टंकाडा ना 80 टका 80 टका ओके आस गाधेब आस जगदा कर दिन दीदी संगे जगदा कर मो माता इटा मो कंधीटा इटा मो कंधीटा ये दीदी संगे झगड़ा करू कौ दिन खेलू कौ दिन खेलू कौ दिन दौड़ू ये मान धन हेटा ये दीदी संगे झगड़ा करू कौ दिन हेटा कंधीटा मो कंधीटा कहीं मो सुटा कहीं मो गेलीटा कहीं मो बायणीटा कहीं मो धनटा कहीं चल मो माँ को तेल लगे देवी दीदी पाक जीव ना खंतु मो झील गाधे की पलि आसलानी मामा गुड मॉर्निंग कही दियो गाधी पलि आसलानी एबे से सज हम ड्रेस पिंधिब सज कला लगेब काली दीदी पाखक जीव ना कौन कौच सज हम टे हाय कही दियो धन टे हाय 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 टे दीदी पाखक जीव दीदी बस ना दीदी बस तू तो दीदी बस ना ये ड्रेस है तमें तुम दीदी बस ना दी जगह गोटे ड्रेस पिंधब देखो केंदी कांदुची ना Salam mama, kandu देखो केंदी कांदू देखो कांदू वाह ना जाओ काय कांदू मामा
ତୋ ସହିତ ମୁଁ କଥା ବି କେହି ନାହାନ୍ତି ମୋ ସହିତ କଥା ହେବା ପାଇଁ। ମୁଁ କେମିତି ବ୍ଲଗ୍ ବନେଇବି? ତମ ସହିତ କଥା ହେଇକି ବ୍ଲଗ୍ ବନେଇବି କି? ପାଲି ଦିଦି ବି ନାହିଁ, ମମ୍ମି ବି ନାହିଁ, ଟିକେ ମୁଁ ପାର୍ଲର ଆଜି ଯିବି। ସରି, ମୁଁ ପାର୍ଲରରେ କିଛି ଭିଡ଼ିଓ ସୁଟ୍ କରିପାରିଲିନି, ସରି। ଚାଲି ଚାଲି ହାଲତ ପୁରା ଖରାପ ହେଇଗଲାଣି। ଏତେ ଜୋରରେ ବାହାରେ ଖରା ହଉଛି, ଶାନ୍ତି। ପାଣି ଟୋପା ପିଇଦେଲେ ୱାଓ। ଦେଖନ୍ତୁ ମୁଁ ଆଇବ୍ରୋ ସେପ୍ କରିଦେଇ ପଳେଇ ଆସିଲି। ମୋ ଝିଅ କାନ୍ଦୁଥିଲା ଆଇବ୍ରୋ ସେପ୍ କରିବା ପାଇଁ। ଜାଣିନି କେମିତି ହେଇଛି, ଆପଣଙ୍କୁ କେମିତି ଲାଗୁଛି? ମୋ ଝିଅ ଆଜି ହୋଲି ଖେଳିଛି, ମୋ ପାଖକୁ ଭିଡ଼ିଓ କଲ୍ କରିଛି। ମୁଁ ତାକୁ ଗାଳି କରୁଛି, ଧନ ମୋତେ ମୋ ପରମିସନ୍ ନେଇଥିଲ? ତମେ ଏଠି ହୋଲି ଖେଳିଛ? ମୁଁ ତାକୁ ଗାଳି କରୁଛି, ସେଥିପାଇଁ ସେ କେମିତି ଅନେଇଛି। ପରମିସନ୍ ନେଇନୁ ମୋର ହୋଲି ଖେଳିଛୁ, ସେଥିପାଇଁ ସେ ଡରିକି ମୋତେ ଅନେଇଛି। ସେ ମୋତେ ହିଁ ଡରେ, ଆଉ ଘରେ କାହାକୁ ବି ଡରେନି। ମୁଁ ତା ପାଖରେ ନାହିଁ, ସେଥିପାଇଁ ସେ ତା ଇଚ୍ଛା, ମନ ଇଚ୍ଛା ସେ କରୁଛି। ଖେଳିକି ମା' ପାଖକୁ ଭିଡ଼ିଓ କଲ୍ କରିଛି, ମୋ ସହିତ କଥା ହେଉଛି। ଯାଉଛି କାଲି ଯାଉଛି ତ ଖବର ବୁଝିବି। ପିଠିରେ ଜଡ଼ା ତେଲ ଲଗେଇକି ରଖିଥିବୁ ଧନ। ବାପାଙ୍କୁ କହିବୁ ମାର୍କେଟରୁ ଜଡ଼ା ତେଲ ନେଇ ଆସିବେ, ତୁ ଲଗେଇଦେବୁ। ତାପରେ ମୁଁ 3ଟା ବେଳେ ଗୋଟେ ନେଇକି ଯାଉଛି ହେଲା। ଗୌରାଙ୍ଗ ବିଜେ ହେବେ ତୋ ଉପରେ। ଦେଖୁନ ସେ କେମିତି ଅନେଇଛି। ମାମାକୁ ପଚାରିଥିଲୁ କ'ଣ? ସେ ସେଠି ଅଛି ବୋଲି ତାର କେତେ ଭାଉ ଦେଖୁ। ଆଜି ମୋ ପିଇସି ପଠେଇଛନ୍ତି ମୋ ପାଇଁ ଖାଇବା। ଅରୁଆ ଭାତ, ଡାଲମା, ଖେଚେଡ଼ି, ଏଲା ଭଜା, ଆଳୁ ଭଜା, ଶାଗ ଭଜା, ପୋଟଳ ଭଜା, ପାମ୍ପଡ଼। ତା ସାଙ୍ଗକୁ ମୁଁ ତା ଖଟା ଟିକେ ଆଡ଼୍ କରିଦେଇଛି। ଆଜି ତାଙ୍କର ମଙ୍ଗଳା ଓଷା ଆରମ୍ଭ, ସେଥିପାଇଁ ସେ ଆଜି ମୋ ପାଇଁ ପଠେଇଛନ୍ତି। ପଠେଇନାହାନ୍ତି, ଆଣିକିରି ଆସିଛନ୍ତି। ତାକୁ ଦେଖି ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଯାଉଛି ଖାଇବି। ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଥ୍ୟାଙ୍କ ୟୁ।